କଳାହୀରା ସହର ତାଳଚେରକୁ ଭୂକମ୍ପ ଭୟ। ତାଳଚେର ପାଇଁ ବିପଦ ଆଣୁଛି କୋଇଲା ଖଣି। ଖଣି ଖୋଲି ମାଲେମାଲ ହେଉଛନ୍ତି, କିନ୍ତୁ ବାଲି ଭର୍ତ୍ତି କରିବାକୁ ଭୁଲି ଯାଉଛନ୍ତି କର୍ତ୍ତୃପକ୍ଷ। ଖଣି କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ପାଇଁ ଲେଖୁଛନ୍ତି ମୃତ୍ୟୁର ଇସ୍ତାହାର। ନିୟମ ଅନୁଯାୟୀ କୋଇଲା ଖୋଳାଯିବା ପରେ ବାଲି ଭର୍ତ୍ତି କରିବା କଥା, କିନ୍ତୁ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି କର୍ତ୍ତୃପକ୍ଷ। କେବଳ କାଗଜପତ୍ରରେ ଅଟକି ଯାଇଛି ବାଲି ଭର୍ତ୍ତି କାର୍ଯ୍ୟ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନଙ୍କୁ ହାତ ବାରିଶି କରି ଏବେ ଲୋକଙ୍କ ଜୀବନ ସହ ଖେଳା ଯାଉଛି ସାଂଘାତିକ ଖେଳ। ବହୁତ ଖଣି କର୍ତ୍ତୃପକ୍ଷ ସେ ନିୟମକୁ ମାନି ନାହାନ୍ତି, କୌଣସି ପ୍ରକାର ତା ଉପରେ ସରକାରୀ ସ୍ତରରେ ଉଦ୍ୟମ ବି ହେଉନାହିଁ ଯେ ସେ ଖଣିଗୁଡ଼ିକୁ କେମିତି ଅଞ୍ଚଳକୁ କେମିତି ପୁନର୍ଜୀବିତ କରାଯାଇପାରିବ। ତେଣୁ ଏହାପରେ ଯଦି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ପଦକ୍ଷେପ ନିଅନ୍ତି ଏବଂ ସେ ଭୂତଳ ଖଣିଗୁଡ଼ାକୁ ସଠିକ୍ ଭାବରେ ବାଲି ଭର୍ତ୍ତି କରନ୍ତି ଏବଂ ତାକୁ ପୁରୁଣା ଅବସ୍ଥାକୁ ଫେରାଇ ଆସନ୍ତି, ତାହେଲେ ତାଳଚେରରେ ଏଇ ଯେଉଁ ସମସ୍ୟା ଅଛି ସେଠାର ଗୋଟେ ସମାଧାନ ହୋଇପାରନ୍ତା। ଶକ୍ତିଶାଳୀ ଭୂକମ୍ପ ଜୋନ୍ରେ ତାଳଚେର ସହର ଅବସ୍ଥିତ। ଏନେ ଆଇଆଇଟି ଖଡ଼ଗପୁର ବିଶେଷଜ୍ଞ ଟିମ୍ ରିପୋର୍ଟ ଦେବା ପରେ ଭୂଗର୍ଭ କୋଇଲା ଖଣିକୁ ଲାଗି ରହିଥିବା ତାଳଚେର ସହର ପ୍ରତି ବିପଦ ଘନେଇବାରେ ଲାଗିଛି। ଭୂଗର୍ଭରୁ କୋଇଲା ଉତ୍ତୋଳନ ପରେ ସାରା ସହରକୁ କିଛି କୋଇଲା ସ୍ତମ୍ଭ ଧରି ରଖିଥିବାରୁ ଅଘଟଣ କେଉଁ ମୁହୂର୍ତ୍ତରେ ବି ଘଟିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତାଳଚେର ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ବି ରହିଛି, ତେଣୁ ସେଇଟାକୁ ଧ୍ୟାନରେ ରଖିକି ସରକାରଙ୍କ ତରଫରୁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ତାଳଚେରଟା ଗୋଟେ ନୋ କନଷ୍ଟ୍ରକ୍ସନ୍ ଜୋନ୍ କରାଯିବ। ଆପଣଙ୍କ ଜାଗା ଥିଲେ ବି ନିଜସ୍ୱ ପାରିବାରିକ ସମ୍ପତ୍ତି ଥିଲେ ବି ସେଠି ଆପଣ ସରକାରଙ୍କଠୁ ଘର କରିବା ପାଇଁ ବିଶେଷ ଭାବରେ ଦ୍ୱିତଳ ଓ ତ୍ରିତଳ ମହଳା ପ୍ରସାଦ କରିବା ପାଇଁ ସେଠି ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ମୁଖ୍ୟ କାରଣ ଯେ ସେ ଅଞ୍ଚଳର ଜମି ଉପରେ ଯଦି ଭାର ଆଉ ବଢ଼ାଯାଏ ତାହେଲେ ସେଇଟା କେତେବେଳେ ବି ଦବିଯିବାର ସମ୍ଭାବନା ଅଛି, ଜନଜୀବନ ନଷ୍ଟ ହେବାର ସମ୍ପତ୍ତି କ୍ଷୟ ହେବାର ସମ୍ଭାବନା ଅଛି, ତାକୁ ଧ୍ୟାନରେ ରଖିକିରି ଏଇଟା ଗୋଟେ ସିକ୍ୟୁରିଟି ମେଜର୍ସ ହିସାବରେ ତାଳଚେର ବର୍ତ୍ତମାନ ବହୁତ ତଳ ପ୍ରସାଦ କିମ୍ବା ଅଟ୍ଟାଳିକା କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନାହିଁ। 60-70 ଦଶକରେ ଭୂପୃଷ୍ଠରେ ନିର୍ମିତ କିଛି ସୌଧକୁ ଦୃଷ୍ଟିରେ ରଖି ଭୂଗର୍ଭରେ କୋଇଲା ସ୍ତମ୍ଭ ଛାଡ଼ି ଦିଆଯାଇଥିଲା। ମାଟି ତଳେ ଫମ୍ପା ଅବସ୍ଥାକୁ ଅଣଦେଖା କରି ଏବେ ଭୂପୃଷ୍ଠରେ ନିର୍ମିତ ହୋଇଛି ହଜାର ହଜାର ବହୁତଳ ବିଶିଷ୍ଟ କୋଠା। ସେପଟେ କିନ୍ତୁ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦପ୍ତରରୁ ମିଳିଥିବା ସୂଚନା ଅନୁସାରେ ଡାଇରେକ୍ଟର ଅଫ୍ ସେଫ୍ଟି ଆଣ୍ଡ ମାଇନ୍ସ ପକ୍ଷରୁ ତାଳଚେର ଅଞ୍ଚଳରେ ବହୁତଳ ପ୍ରସାଦ ନିର୍ମାଣ ନ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ ଭାବେ 2 ମହଲାରୁ ଅଧିକ କୋଠା, ଆପାର୍ଟମେଣ୍ଟ ଓ ମଲ୍ଟିପ୍ଲେକ୍ସ ଉପରେ 2006ରୁ ରୋକ ଲଗାଯାଇଛି। 2 ମହଲା ପରେ ଆଉ ଘର କରିପାରିବ ନାହିଁ ତାଳଚେର ଏରିଆରେ। ତାର ପ୍ରମୁଖ କାରଣ ହେଉଛି ଯେ ତାଳଚେର ଏରିଆରେ ଯେହେତୁ ବିଗତ ଦିନରେ ବିଭିନ୍ନ ସମୟରେ ଭୂକମ୍ପର ଚିତ୍ର ଦେଖିବାକୁ ମିଳିଛି, ତ ଏହାର ସବୁଠୁ ବଡ଼ କାରଣ ହେଉଛି ଯେ ତଳ ଏରିଆରେ ଯେଉଁଭଳି ବାଲି ଫିଲିଂର କରିବାର ଆବଶ୍ୟକତା ରହିଛି ମାଇନ୍ସର କର୍ତ୍ତୃପକ୍ଷ ତାହା ଠିକ୍ ଭାବରେ ଦେଖୁନାହାନ୍ତି, ଯାହାଫଳରେ କି ଏଭଳି ଘଟଣା ଆଗାମୀ ଦିନରେ ମଧ୍ୟ ଯଦି ଆସିବ ତାହେଲେ ନିଶ୍ଚିତ ତାଳଚେରବାସୀ ଏହାକୁ ନେଇକି ଭୟଭୀତ ଅବସ୍ଥାରେ ରହୁଛନ୍ତି। 2011 ଜନଗଣନା ଅନୁସାରେ ତାଳଚେର ସହରର ଜନସଂଖ୍ୟା 41,841 ଥିବାବେଳେ ଏହି ସଂଖ୍ୟା ଏବେ 60,000କୁ ଛୁଇଁଲାଣି। ସହରର ଭୂଗର୍ଭ ଫମ୍ପା ହୋଇଥିବା ବେଳେ ଏହି ଅଞ୍ଚଳ ଭୂକମ୍ପ ଜୋନ୍ ବଳରେ ଥିବାରୁ ସହରବାସୀଙ୍କ ବିପଦ ଦ୍ୱିଗୁଣିତ ହୋଇଛି। ସାମାନ୍ୟ ଭୂମିକମ୍ପ ହେଲେ ସହରବାସୀ ପାତଳଗାମୀ ହେବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ଅନୁଗୁଳ ଜିଲ୍ଲା ତାଳଚେରରୁ କ୍ୟାମେରା ପର୍ସନ୍ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।